2022 ର ପ୍ରଥମ ଦିନ ଆଜି ସେ ପ୍ରଥମ ଦିନ ପରିପ୍ରେକ୍ଷୀରେ ମୁଁ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ସକାଳୁ 7 ବେଳୁ ଏ ଯାତ୍ରା ଆରମ୍ଭ କରିଛି। ବାରିପଦାରେ ଶେଷ ହେବ। ବାଟ ସାରା କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟୁଛି ଏବଂ ନୂଆବର୍ଷର ଶୁଭେଚ୍ଛା ଜଣାଉଛି। ସାଂଗଠନିକ ବିଷୟ ଆଲୋଚନା କରୁଛି କାର୍ଯ୍ୟକ୍ରମକୁ। ଭେଟଘାଟ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ତ ସେ ଦୃଷ୍ଟିରୁ ମୁଁ ଉଦଳାରେ ପହଞ୍ଚିଛି। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପରିଚୟ ଏବଂ ଆମର ଯେଉଁ ବିଧାୟକ ଭାସ୍କର ଭାଇଙ୍କ ସହିତ ଆଲୋଚନା, ନିହାର ଭାଇ, ସମସ୍ତ ପୁରୁଣା କାର୍ଯ୍ୟକର୍ତ୍ତା, ମାନେ ଅନେକ କାର୍ଯ୍ୟକର୍ତ୍ତା ଦଳକୁ ସମୃଦ୍ଧ ଦୀର୍ଘ ଦିନ ଧରି କରିଛନ୍ତି, ସେମାନଙ୍କ ସହିତ ବ୍ୟକ୍ତିଗତ ଚର୍ଚ୍ଚା ଆଲୋଚନା କରୁଛି। ସାର୍, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କ'ଣ ସାର କ'ଣ ସାର ରହିବ? ଦେଖନ୍ତୁ, ମୁଁ ଏ ମଞ୍ଜ ମାଟି, ଏ ପବିତ୍ର ମାଟିକୁ ମୁଁ ପ୍ରଣାମ ଜଣାଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶକୁ ଏଠିକାର ଜନସାଧାରଣ ଯେଉଁ ଆଶୀର୍ବାଦ କରିଛନ୍ତି, ଯେ ଆମ ପାଇଁ ପ୍ରେରଣା ଦେଇ ମୋ ପାଇଁ ବିଶେଷ କରି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ଆସି ବ୍ୟାପକ ମାତ୍ରାରେ ପହଞ୍ଚି ପାରିବା କଥା, ସେଥିରେ ବାଟମାରଣା କେଉଁଠି ହେଉଛି? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅହର ସେ ସମ୍ପର୍କରେ ଲଢ଼େଇ କରୁଛନ୍ତି ଏବଂ ଜିଲ୍ଲାର ଜନସାଧାରଣଙ୍କର ସମୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ଆଗାମୀ ଦିନରେ ମଧ୍ୟ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ଶିଶୁ ନିଖୋଜ ହେବା ଏବଂ 4 ମହିଳା ଧର୍ଷଣ ଏବଂ 6 ଅପହରଣ, ଏ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ମମିତା ମେହରର ଯେଉଁ ନ୍ୟାୟ ଦାବିରେ ବିଧାନସଭାଠୁ ଆରମ୍ଭ କରି ସଂସଦଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲଢ଼େଇ କରୁଛି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ। ତ ଭାରତୀୟ ଜନତା ପାର୍ଟି ଏ କଥାକୁ ଆଗେଇ ନେବ। ନୂଆବର୍ଷରେ ମୟୂରଭଞ୍ଜବାସୀଙ୍କୁ ମୋ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ସମସ୍ତ ମୟୂରଭଞ୍ଜବାସୀ ସୁଖ ସମୃଦ୍ଧିରେ ବସବାସ କରନ୍ତୁ, ଏହା କାମନା କରୁଛି।